ସରକାର ଅଧିକ ହୋଇଥିଲେ ସମସ୍ତେ ପାଇଥାନ୍ତେ। ଦେଖନ୍ତୁ 2014 ରୁ 2024 ଦଶ ବର୍ଷର ଯେଉଁ ମୋଦି ସରକାରରେ ଓଡ଼ିଶାକୁ 42 ଲକ୍ଷରୁ ଅଧିକ ପକ୍କା ଘର ମିଳିଛି, ଏକଥା ଗତ ବିଧାନସଭାରେ ଜଣେ ବିଧାୟକ ପ୍ରଶ୍ନରେ ମନ୍ତ୍ରୀ ଉତ୍ତର ଦେଇଥିଲେ। ଏବଂ ଯେତେବେଳେ ଦେଶରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 4 କୋଟି ଘର ତିଆରି ହୋଇଛି, ସେଥିରୁ କେବଳ ଓଡ଼ିଶାରେ 42 ଲକ୍ଷରୁ ଅଧିକ ଘର ତିଆରି ହୋଇଛି। ଇଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ୟା ବାଦରେ ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ଅଛି, ସେଥିରେ ପୁଣି ଆହୁରି ଅଧିକ ଘର ଆସିଛି। ତେଣୁ 4 କୋଟିରୁ 42 ଲକ୍ଷ ମାନେ 10%ରୁ ଅଧିକ ଘର କେବଳ ଓଡ଼ିଶାରେ ତିଆରି ହୋଇଛି। ଏବଂ ଗତକାଲି ଯେଉଁ ଡିସିସନ୍ କ୍ୟାବିନେଟ୍ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି 1 କୋଟି ଘର, ତା ମାନେ ଓଡ଼ିଶାକୁ 10 ଲକ୍ଷରୁ ଅଧିକ ଘର ମିଳିବ। ଏବଂ ଯେଉଁ କଥା ଭାରତୀୟ ଜନତା ପାର୍ଟି ତା'ର ନିର୍ବାଚନ ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ଦେଇଥିଲା ତା ନିର୍ବାଚନୀ ସଂକଳ୍ପ ପତ୍ରରେ ଯେ ଓଡ଼ିଶାରେ କେହି କଚ୍ଚା ଘରେ ରହିବେ ନାହିଁ, ଆମେ 15 ଲକ୍ଷ ଘର ଓଡ଼ିଶାରେ ପକ୍କା ଘର ନିର୍ମାଣ କରିବୁ। 10 ଲକ୍ଷ ଘର ତ ପ୍ରଥମ କ୍ୟାବିନେଟ୍ରେ ହୋଇଗଲା, ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଉ 2 କୋଟି ଘର କେନ୍ଦ୍ର ସରକାର ପରବର୍ତ୍ତୀ ସମୟରେ ଅନୁମୋଦନ କରିବେ, ସେତେବେଳେ ପୁଣି ଆହୁରି ଘର ଆସିବ। ତେଣୁ ଓଡ଼ିଶାରେ କେହି ପକ୍କା ଘରର ଯେଉଁ ଅଛି କେନ୍ଦ୍ରୀୟ ଅନୁଦାନ ତା'ର ଅଭାବ ରହିବ ନାହିଁ। ଏବଂ ଗତକାଲି 2 ଦିନ ତଳେ ମଧ୍ୟ ରାଜସ୍ୱ ମନ୍ତ୍ରୀ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ ଗାଁକୁ ଗାଁ ବୁଲିକରି RI ମାନେ ଆଉ ଅମିନମାନେ ସର୍ଭେ କରିବେ ଯେ ଓଡ଼ିଶାରେ କେଉଁମାନଙ୍କର ନିଜସ୍ୱ ଜମି ପଟା ନାହିଁ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ୍ରିୟାନ୍ୱୟନରେ ଯେଉଁ କଥା ବଡ଼ ଅଭିଯୋଗ ବଡ଼ ଅସୁବିଧା ପାଲଟିଥିଲା, ବାଧକ ସାଜିଥିଲା ଯେ ଅନେକ ଆଦିବାସୀ ଅଞ୍ଚଳରେ ଜଙ୍ଗଲ ଜମି ଥିବା କାରଣରୁ ଆଦିବାସୀମାନଙ୍କର ନିଜସ୍ୱ ଜମି ପଟା ନାହିଁ। ପଶ୍ଚିମାଞ୍ଚଳରେ ମଧ୍ୟ ସେ ସମାନ କଥା ଥିଲା, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ସେମାନେ ବଞ୍ଚିତ ହେଉଥିଲେ। ଏକଥା ମଧ୍ୟ ଭାରତୀୟ ଜନତା ପାର୍ଟି ଅନେକ ଫୋରମ୍ରେ ଦାବି କରିଥିଲା ଯେ ଯେଉଁମାନଙ୍କର ଜମି ପଟା ନାହିଁ ସେମାନଙ୍କୁ ରାଜ୍ୟ ସରକାର ଜମି ପଟା ଦିଅନ୍ତୁ। ସେତେବେଳେ ବିଜୁ ଜନତା ଦଳ ଏହାର ସମାଧାନ ପାଇଁ କୌଣସି ପ୍ରକ୍ରିୟା କଲା ନାହିଁ ବା ଆଗଭର ହେଲା ନାହିଁ। ଏବଂ ରାଜସ୍ୱ ମନ୍ତ୍ରୀ ଏବେ ନିଷ୍ପତ୍ତି ନେଇଛନ୍ତି ଯେ ଗାଁକୁ ଗାଁ ବୁଲି ସର୍ଭେ କରି ଯେଉଁମାନଙ୍କର ନିଜସ୍ୱ ଜମି ପଟା ନାହିଁ ସେମାନଙ୍କୁ ନିଜସ୍ୱ ଜମି ପଟା ଦିଆଯିବ। ଏବଂ ବଡ଼ ସୌଭାଗ୍ୟ ଯେ ଓଡ଼ିଶାର ଆଜି ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ପଛୁଆଞ୍ଚଳରୁ ଆସିଛନ୍ତି, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଜଣେ ଆଦିବାସୀ ପଛୁଆଞ୍ଚଳରୁ ଆସିଛନ୍ତି, ରାଜସ୍ୱ ମନ୍ତ୍ରୀ ମଧ୍ୟ ପଛୁଆଞ୍ଚଳରୁ ଆସିଛନ୍ତି। ତେଣୁ ଓଡ଼ିଶାରେ ଯେଉଁ ସମସ୍ୟା ଥିଲା ରହିବ ନାହିଁ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ 3 କୋଟି ଘର କ୍ୟାବିନେଟ୍ରେ ଆସିଛି, 1 କୋଟି ଅନୁମୋଦନ ହୋଇଛି, ଏଥିରୁ ଯଦି ଓଡ଼ିଶା 10 ଲକ୍ଷରୁ ଅଧିକ ଘର ପାଉଛି, ମୋତେ ଲାଗୁଛି ଓଡ଼ିଶା ପାଇଁ ଏଇଟା ବହୁତ ବଡ଼ କଥା। ଏବଂ ଯେଉଁ କଥା ଆମେ ପ୍ରତିଶ୍ରୁତି ଦେଇଥିଲୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସଫଳ କ୍ରିୟାନ୍ୱୟନ ହେବ, ଓଡ଼ିଶାରେ ଆଗାମୀ 5 ବର୍ଷ ଭିତରେ କେହି କଚ୍ଚା ଘରେ ରହିବେ ନାହିଁ। ଯାହାର ଜମି ପଟା ଥାଉ ନଥାଉ, ଯାହାର ଜମି ପଟା ନାହିଁ ତାକୁ ରାଜ୍ୟ ସରକାର ଜମି ପଟା ଦେବେ, ତାପରେ ଘର ଦେବେ। ଏ ପ୍ରକାର ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ନେଇଛି ଏବଂ ଆଗାମୀ ଦିନରେ ଓଡ଼ିଶାରେ କେହି କଚ୍ଚା ଘରେ ରହିବେ ନାହିଁ, ଏହା ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ପୂରଣ କରିକି ଦେଖାଇବ।